ଆସନ୍ତୁ ମଦ ଭାଇମାନଙ୍କୁ ପଚାରିବା ମାନେ ଏଇ ଯେଉଁ ଡେକ୍ଚିରେ ବସିଛି ଏ ଡେକ୍ଚିରେ କେତେ ଟଙ୍କା ଲାଭ କରୁଛନ୍ତି ଆଉ ଦେଖିପାରୁଥିବେ ଏଇ ଜାର୍ ଦେଖନ୍ତୁ କ୍ୟାମେରାମ୍ୟାନ୍ ଦେଖେଇ ଦିଅନ୍ତୁ ଏ ଜାର୍ରେ କେତେ ଟଙ୍କା ଲାଭ କରୁଛନ୍ତି। ହଁ ଭାଇ ଯେ ଗୋଟେ ବୋତଲର ଦାମ କେତେ କହିଲେ? 100 ଟଙ୍କା। 100 ଟଙ୍କା। ଆପଣ ଯେଉଁ 100 ଟଙ୍କା ରୋଜଗାର କରୁଛନ୍ତି 100 ଟଙ୍କା ଯେଉଁ ଏଇ ମାନେ ଏଇ ଦେଖୁ ଏଇ ପିମ୍ପାଟା ଦେଖନ୍ତୁ କ୍ୟାମେରାମ୍ୟାନ୍ ଏଇ ପିମ୍ପାର ଫୁଲ୍ ହେଲେ କେତେ ଟଙ୍କା ଲାଭ କରୁଛନ୍ତି? ଆପଣ କାମ କରୁନାହାନ୍ତି ଆପଣ କାହିଁ ମଦ କରୁଛନ୍ତି? କାମ ବି ଚାଲିଛି ଇଆଡ଼େ ବି କିଛି ଯେ ଆପଣ ଯେଉଁ ମଦ କରୁଛନ୍ତି ଲୋକମାନଙ୍କ ଭବିଷ୍ୟତ ନଷ୍ଟ ହେଇଯିବ ଆପଣ ଜାଣିଛନ୍ତି ନା? ସେଇଟା ଭବିଷ୍ୟତ ନଷ୍ଟ ହେଉଛି ମାନେ ଠକାଠକି ହେଇକି ମାରି ଦେଉଛନ୍ତି ବନେଇକି ଦେଉଛି ଆଉ ଲୋକମାନଙ୍କୁ ଠକା ବି ହେଉଛି ତାହେଲେ ଆଉ କାମ କଲା ଭିତରେ ଠକାଠକି ଲାଗୁନି ଠକା ବି ଲାଗୁଛି ଓହୋ ମୁଁ ବୁଝିପାରୁନି ତାହେଲେ ଆଉ ହଉ ରହିଲି। ବର୍ତ୍ତମାନ ଯେଉଁ ଥଣ୍ଡା ଲାଗୁଛି ଟିକେ ପିଇଦେଲା ମାନେ ଦେହ ଗରମ ଲାଗିବ ସେଥିପାଇଁ ଟିକେ ବନଉଛି ଆଉ ହଉ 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 ହଉ।